Hey guys, welcome back to my YouTube channel. Me Mr. Hitesh. You watching my YouTube channel Mr. Hitesh 07. So guys, ଆଜିର ବ୍ଲଗ୍ ହେଉଛି କିଛି ଖାସ୍ ନାହିଁ। ମୋ ଭାଇ ଗୋଟେ ଗୀତ ଗାଏ, ସେ ଭଲ ଗୀତ ଗାଏ। ଭାବିଲି କିଛି ବ୍ଲଗ୍ କରିବା ପାଇଁ, ସେଥିପାଇଁ ବ୍ଲଗ୍ ଖାଲି ସର୍ଟ ଭିଡ଼ିଓ ସର୍ଟ ବ୍ଲଗ୍ ଖାଲି କରିବି। କିଛି ନାହିଁ, ଆଗକୁ ଦେଖନ୍ତୁ କ'ଣ ହେଉଛି ଇଣ୍ଟରେଷ୍ଟିଂ। କରୁଥିବେ ସିଙ୍ଗର ଯିଏ ମୋ ଭାଇ ଗୀତ ଗାଇବ ଏବେ, ଆପଣ ଦେଖିବେ ତାକୁ କେମିତି ଗୀତ ଗାଏ ହେଲା। ୱେଟ୍ କରନ୍ତୁ ଟିକେ। हेलो गाइस, देखिए ମୁଁ ଦେଖିଲେ ଟିକେ ପୂର୍ବରୁ ମୋ ଭାଇକୁ ଆଉ ଗୋଟେ ପୁତ୍ର ଯେ ମୋ ସାଙ୍ଗରେ ଅଛି। ଆଉ ସେ ଖାଲି ଗୀତ ଗାଏ, ଗାଁରେ ଫେମସ୍ ଅଛି, ଗାଁରେ ଭଲ ଗୀତ ଗାଏ, ସବୁ ଜାଗାକୁ ନାମ କରିছে, ଭଲ ଗୀତ ଗାଏ। ଆଉ କିଛି ଜାଣିନାହିଁ। ଆଉ ସେଦିନ ମୁଁ ପ୍ଲାନ୍ କରି ଭାବିଲି କି ସେ ଯେଉଁ ଭଲ ଗୀତ ଗାଏ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ତାର ଭିଡ଼ିଓ ପୋଷ୍ଟ କରିବି, ଇନଷ୍ଟାରେ ପୋଷ୍ଟ କରିବି। ଆପଣ ଯଦି ସମସ୍ତେ ତା ଗୀତ ଯଦି ଭଲ ଲାଗେ, ଆପଣମାନେ ତାକୁ ଲାଇକ୍ କରିବେ, କମେଣ୍ଟ ସେୟାର ଫୁଲ୍ ସପୋର୍ଟ କରିବେ। ଆଉ କିଛି ନାହିଁ, ତାର ଡ୍ରିମ୍ ପୁରା କରିବାକୁ ମୁଁ ଚେଷ୍ଟା କରିବି। ଆଉ କିଛି ନାହିଁ, ତେଣୁ ଆପଣମାନେ ସମସ୍ତେ ଫୁଲ୍ ସପୋର୍ଟ କରନ୍ତୁ ତାକୁ, ଯେମିତି ତାର ଡ୍ରିମ୍ ପୁରା ହେବ। ତ ଭାବୁଥିବ କି ମୋ ନିଜ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇନାହିଁ କି ମୁଁ ଛୋଟିଆ ଖାଲି ବ୍ଲଗ୍ କରୁଛି। ଏମିତି କିଛି ନାହିଁ, ମୋ ଛୋଟିଆ ଏମିତି ଇଣ୍ଟ୍ରୋଡକ୍ସନ୍ କିଛି ନାହିଁ। ଦେଖିବା ଜାଣିପାରୁଥିବେ ମୁଁ ଏମିତି କିଛି ଷ୍ଟାଣ୍ଡାର୍ଡ ଫ୍ୟାମିଲି ଏମିତି କିଛି ନାହିଁ। ମୁଁ ଏମିତି ଗାଁରୁ ଭିଲେଜରୁ ବିଲଙ୍ଗ କରେ। ଆପଣ ଦେଖିବେ ମୋର ଲାଇଫଷ୍ଟାଇଲ୍ ଗାଁରେ କେମିତି ରୁହେ, ସେ ବ୍ଲଗ୍ ବି କରିବି ହେଲା, ଦେଖିବେ ଆଗକୁ। ତେଣୁ ଫୁଲ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ନୂଆ କବିତା ମତେ ପାଗଳ କଲୁ আহিସ୍ତା আহিସ୍ତା, ତୋର ସେଇ ହଂସୀ ନିରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନିରବତା। ନୂଆ ସାଏରୀ ନା ନୂଆ କବିତା ମତେ ପାଗଳ କଲୁ আহিସ୍ତା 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 আহিସ୍ତା। ହଁ ଲୁଚେଇଥିଲି ତୋରି ମନକୁ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ଫୁଲରୁ ତୁଟେ ନା ଫୁଲ ଗନ୍ଧୁସ୍ତ, ମତେ ଛୁଇଁଲୁ আহিସ୍ତା আহিସ୍ତା, ତୋର ସେଇ ହଂସୀ ନିରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନିରବତା। ନୂଆ ସାଏରୀ ନା ନୂଆ କବିତା ମତେ ପାଗଳ କଲୁ আহিସ୍ତା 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 আহিସ୍ତା।